ପରେ ଆସନ୍ତା ମେ 20ରେ କନ୍ଧମାଳ ଜିଲ୍ଲାରେ ସାଧାରଣ ନିର୍ବାଚନ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ କେଉଁଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ସେଥି ନିମନ୍ତେ ଏବେ ଚାଲିଛି ସବୁଠି ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଫିରିଙ୍ଗିଆ ବ୍ଲକର ବସ୍ଷ୍ଟାଣ୍ଡଠାରେ। ଭିଡ଼ ଥିବା ଲକ୍ଷ୍ମୀ ବସ୍ରେ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି କନ୍ଧମାଳ ରିପୋର୍ଟର ଶିବ ବିଶ୍ୱାଳ। ଆଉ କିଛି ଦିନ ବ୍ୟବଧାନ ପରେ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ତେବେ ଆମେ ଆସି ପହଞ୍ଚିଛୁ ଫିରିଙ୍ଗିଆ ବ୍ଲକର ବସ୍ଷ୍ଟାଣ୍ଡରେ ଏବଂ ଲକ୍ଷ୍ମୀ ବସ୍ରେ ଅନେକ ଯାତ୍ରୀ ରହିଛନ୍ତି। ଏବଂ ଯେଉଁ ଲକ୍ଷ୍ମୀ ବସ୍ ସରକାରଙ୍କ ପାଖରୁ ସୁବିଧା କରାଯାଇଛି, ତେବେ କେତେ ସେମାନେ ସୁବିଧା ପାଉଛନ୍ତି ଆସନ୍ତୁ ସେମାନଙ୍କୁ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ସାଧାରଣ ନିର୍ବାଚନ ଅଛି, ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ କ'ଣ ସବୁ ଚର୍ଚ୍ଚା ଚାଲିଛି? ଆଜ୍ଞା, କନ୍ଧମାଳ ଜିଲ୍ଲା ହେଉଛି ରୂପାନ୍ତର ଅଞ୍ଚଳ। ଏହି କନ୍ଧମାଳ ଜିଲ୍ଲାରେ ଗମନାଗମନ ପାଇଁ ବହୁତ ଅସୁବିଧା ଥିଲା। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ବା କନ୍ଧମାଳ ଜିଲ୍ଲାରେ ମାଆ ଲକ୍ଷ୍ମୀ ବସ୍ ଯୋଗାଇ ଦେଇଥିବାରୁ କନ୍ଧମାଳବାସୀ ବହୁତ 5 ଟଙ୍କାରେ ପଞ୍ଚାୟତ ବ୍ଲକକୁ 5 ଟଙ୍କାରେ ଗତ ଯିବା ଆସିବା ବହୁତ ସୁବିଧା ହେଉଛି। ଏଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଏହି ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଏଣୁ ଆମେ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକଙ୍କୁ ଆମକୁ ଏହି କନ୍ଧମାଳବାସୀଙ୍କୁ ବହୁତ ସୁବିଧା ଦେଇଥିବାରୁ। ଏଣୁ ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେଇକି ଯୋଗଯୁକ୍ତ କରିବୁ। ଏବେ ଆଗକୁ ଇଲେକ୍ସନ୍ ଅଛି, ତ କେଉଁଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବର୍ତ୍ତମାନ ଆଗକୁ କେମିତି ଯାଉଥିଲେ ଏବେ କେମିତି ଯାଉଛି? ଆମେ ନବୀନ ସରକାରଙ୍କୁ ଭୋଟ ଦେବା। ହଁ, କ'ଣ ସବୁ ସୁବିଧା କରୁଛନ୍ତି? 5 ଟଙ୍କିଆ ବସ୍ କରୁଛନ୍ତି, ଲୋକମାନେ ସବୁ ଉପକୃତ ହେଉଛନ୍ତି। ଧନ୍ୟବାଦ ଦେବି ସରକାରଙ୍କୁ। ବ୍ଲକରୁ ଗାଁ ପର୍ଯ୍ୟନ୍ତ ସରକାର ଗାଡ଼ିରେ କାଢ଼ିଛନ୍ତି ଲକ୍ଷ୍ମୀ ବସ୍। ସେମାନେ ବହୁତ ସୁବିଧାରେ ଯାଇ ଆସିପାରୁଛନ୍ତି ଏବଂ ସ୍କୁଲ ଦିଦିମାନଙ୍କ ଠିକ୍ ଟାଇମ୍ରେ ବି ସେମାନେ ଯାଇ ଆସିପାରୁଛନ୍ତି ଏବଂ ସାର୍ମାନେ ବି ବହୁତ ସମୟରେ ଯାଇ ଆସିପାରନ୍ତି। ତ ଏବେ ତ ଭୋଟ ପାଇଁ ଚର୍ଚ୍ଚା ଚାଲିଛି। ଆମର ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା ପାଇଁ ମାଆମାନଙ୍କୁ ବା ବାପାମାନଙ୍କୁ ବହୁତ ସୁବିଧା ହେଉଛି, ଆଉ କମ୍ ପଇସାରେ ଲୋକମାନେ ଯିବା ଆସିବା ହେଇପାରୁଛନ୍ତି। ଲୋକମାନେ ଗାଡ଼ିର ସମସ୍ୟା ଯେଉଁଟା ଥିଲା ସେଇଟା ତାଙ୍କର ପ୍ରୋବ୍ଲେମ ବର୍ତ୍ତମାନ ସଲ୍ଭ ହେଉଛି, ଆଉ ଯିବା ଲୋକମାନେ ବହୁତ ଖୁସି ଅଛନ୍ତି। ଏଇ ଗାଡ଼ିରେ କମ୍ ଖର୍ଚ୍ଚରେ ଯାଇପାରୁଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରେ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।